ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାରକେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ବିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ। ବାଳ ଭାଇ ଭାବ। ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ଆଚ୍ଛା, ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥା କହିବାରକେ ଚାହୁଁଛେ। ଭାଇ ନା, କିଛି ମାଇଣ୍ଡ କରିବେନି ଆପଣ। ନିହାତି ଭାବେ ମନୋଜ ଭାଇ କହିଥିଲେ କି ଆପଣଙ୍କୁ ଫୋନ୍ ବି କରିଥିଲେ, ମେସେଜ ବି କରିଥିଲେ କି ତାଙ୍କ ମାଇଣ୍ଡ ଗେମ୍ ଫିଲ୍ମକୁ ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବେ ବୋଲି ସେ ମେସେଜ ବି କରିଥିଲେ। ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି। ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖି ପାରୁଛନ୍ କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାଇଁ ନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ। ସତ କଥା। ଆମେ ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ ଆଉ ଯିଏ ସେ ମାର ଦର୍ଜା ଦେଇପାରିବ, ସେ କାମ କରିବ ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯେଉଁ ଆମ ମା ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କୁ କାମ କରିବାକୁ ଦେବନି ବୋଲି ଜିତୁ ରାଉତ ଭାଇନା କହିଲେ କି? ନା ନା, କହିଲେ କି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦବନି ବୋଲି ତମ ମା କହିଲେ କି? ଆରେ, ତମର ତ ଟିଭି ସିରିଏଲ ଏତ୍କି ଲୋକ ନା ଦେଖୁଥିବେ, ଯେତ୍କି ମୋର ୟୁଟ୍ୟୁବ ଭିଡ଼ିଓ ଦେଖସନ୍। ଆଉ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ? ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ। ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ୍ କର, ଖାଲି ହେନ ରିଲିଜ୍ କରବ। ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନେନ, ଲଗାବାର ଚାନ୍ସ ନାଇଁ ନ। ଆଉ ଗୋଟେ କଥା, ହଁ, ଏବେ ତ ପଲିଟିସିଆନ୍ ମାନେ ଅଛ ନା, ପଲିଟିସିଆନ୍ ପହଲା ତ ଅଭିନେତା ଥିଲ, ଏବେ ନେତା ହେଇଯାଇଛ। ତ ତୁମ ନେତାଗିରିର ପଲିଟିକ୍ସ ଦେଖାଉଛ। ବାକି ଗୋଟେ କଥା ଜାଣି ତ, ଗାଁ କୋର୍ଟକେ ହାଇକୋର୍ଟ ବି ନାଇଁ ପାରେ ତମର ନେତାଗିରି। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାରକେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ବିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ। ବାଳ ଭାଇ ଭାବ। ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ତମେ କ'ଣ ଫୋନ୍ କରିକି କହିପାରିନଥାନ୍ତ? ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାଇଁ, ମୁଁ ବହୁତ ଭଲ, ମୁଁ ବହୁତ ଭଲ ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମନୋଜ ମିଶ୍ରକୁ ଫୋନ୍ କରିକି କହିଲ ଭାଲ। ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ସେତିକି ରେସପେକ୍ଟ ଦେଉଛ, ବଡ଼ ଭାଇ ବଡ଼ ଭାଇ ବୋଲି କହୁଛ, ତମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର